ନମସ୍କାର, ମୁଁ ପ୍ରିୟା, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। କଲେ ଚୀନ ଖାଇବ ବଜ୍ର ପ୍ରହାର। ଲଦାଖରେ ପ୍ରଥମ ଥର ପାଇଁ ମୁତୟନ ହେଲା କେ-9 ବଜ୍ର ରେଜିମେଣ୍ଟ। ତେଣେ ଏଲଏସିରେ ଡ୍ରାଗନର ସୈନ୍ୟ ସଂଖ୍ୟା ଅଧିକ ମୁତୟନକୁ ନେଇ ଚିନ୍ତା ପ୍ରକଟ କଲେ ସ୍ଥଳସେନା ମୁଖ୍ୟ। କହିଲେ, କଡ଼ା ଜବାବ ପାଇଁ ଆମେ ବି ବଢ଼ାଉଛୁ ସୈନ୍ୟ ମୁତୟନ। ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର କମାଣ୍ଡର ନିଯୁକ୍ତ। ପ୍ରଥମ ଓଡ଼ିଆ ଭାବେ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ କାର୍ଗିଲ ହିରୋ। ରାତିରେ ଟାଇଗର ହିଲ୍ରେ ପ୍ରଥମ ଲେଜର ବମ୍ ପକାଇବାର ରହିଛି କୃତିତ୍ୱ। ଦେଶରେ ଦିଆଗଲାଣି 90 କୋଟିରୁ ଅଧିକ ଡୋଜ୍ କରୋନା ଟିକା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ଚେତାବନୀ, ପାର୍ବଣ ଋତୁ ପାଇଁ ଆଗାମୀ 6ରୁ 8 ସପ୍ତାହ ଅଧିକ ସତର୍କ ନହେଲେ ବିଗିଡ଼ିପାରେ କୋଭିଡ ସ୍ଥିତି। କିଏ ଜିତିବ ପିପିଲି ବାଜି? ଆଜି ବାହାରିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। କଟକଣା ଭିତରେ ଉପନିର୍ବାଚନ ଭୋଟ ଗଣତି। ପାଖାପାଖି 25 ରାଉଣ୍ଡର କାଉଣ୍ଟିଂ ପରେ ଆଜି ଆସିବ ଫଳ। କାହାର କଟିବ ପତ୍ତା ତ କାହାକୁ ମିଳିବ ସୁଯୋଗ? ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ଗାଇଡଲାଇନ୍ ଆସିବା ପରେ ବଢ଼ିଲା ତୃଣମୂଳ ସ୍ତର ନେତାଙ୍କ ହାର୍ଟବିଟ୍। 2011 ଜନଗଣନା ଆଧାରରେ ସିଟ୍ ସଂରକ୍ଷଣ ମାର୍ଗଦର୍ଶିକାକୁ ନେଇ ବର୍ଷିଲେ ବିରୋଧୀ। 2 ବର୍ଷରେ ଛଅଟି ଇଣ୍ଟରନାଲ ଏକ୍ଜାମ ଓ ଦୁଇଟି ଆନୁଆଲ ଏକ୍ଜାମ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ସଂସ୍କାର ନୀତିରେ ଲାଗିଲା ମୋହର। ଏଣିକି ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଦ୍ୱିତୀୟ ବର୍ଷରେ ଦେବାକୁ ହେବନି ପ୍ରଥମ ବର୍ଷର କୋର୍ସ।